ना ना से Oh my God! नहीं আমি বলছি কথা ମୋ ବାବାଙ୍କୁ ଅନାଥ ଗୋଟେ ଅର୍ଜେଣ୍ଟ କାମରେ ମୁଁ ବାହାରକୁ ଆସିଥିଲି କଥା କରିକି ଫେରୁ ଫେରୁ ମୋର ଟିକେ ଲେଟ୍ ହେଇଗଲା ମୁଁ ବିକାଶ ଦାସ ପାଖ ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି। ଦେଖନ୍ତୁ ଆପଣ ଯଦି ଠିକ୍ ସମୟରେ ନ ପହଞ୍ଚାନ୍ତି କ'ଣ ଯେ ମୋ ଅବସ୍ଥା ହେଇଥାନ୍ତା ଆରେ ନା ନା ଭଲ ମଣିଷମାନଙ୍କର କିଛି ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠେଇଥାନ୍ତି। ସତେ ନା କ'ଣ ତାଛଡ଼ା ମୁଁ ଜଣେ ଭଲ ମଣିଷ ବୋଲି ଆପଣ ମୋତେ କେମିତି ଜାଣିଲେ ଆରେ ମ୍ୟାଡାମ ଜଣେ କୁଆଁରୀ ଝିଅ ତା ଲଜ୍ଜା ନିବାରଣ କରିବା ପାଇଁ ତା ଲାଜ ଓଢ଼ଣୀର ସହାୟତା ନେଇଥାଏ। ହେଲେ ଆପଣ ମୋ ଯନ୍ତ୍ରଣାକୁ ସହି ନ ପାରି ଆପଣଙ୍କ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି। ଆରେ ନାଇଁ ନାଇଁ ସେମିତି କିଛି ନାହିଁ ସେଇଟା ତ ମୋ ପାଇଁ ମୋ କର୍ତ୍ତବ୍ୟ ଥିଲା ଖାଲି କର୍ତ୍ତବ୍ୟ ନୁହଁ ମୁଁ ଏଥିରୁ ଆପଣଙ୍କ ମଣିଷ ପଣିଆର ପ୍ରମାଣ ପାଇସାରିଛି। ଆଚ୍ଛା ଠିକ୍ ଅଛି ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓକେ ମ୍ୟାଡାମ ଆସନ୍ତୁ ମୁଁ ଆପଣଙ୍କୁ ନେଇ ଆପଣଙ୍କ ଆଶ୍ରମରେ ଛାଡ଼ିଦେବି। ନାଇଁ ମାନେ ମୁଁ କ'ଣ ମ୍ୟାଡାମ ଡର ଲାଗୁଛି କି? ଆସନ୍ତୁ ଏ ରାସ୍ତାଟା ବିଲକୁଲ ନିରାପଦ ନୁହଁ। ଆସନ୍ତୁ ମୁଁ ନେଇ ଛାଡ଼ିଦେବି। ଓକେ ଆପଣଙ୍କ ଇଚ୍ଛା ଦ୍ୟାଟ୍ସ ଲାଇକ୍ କିନ୍ତୁ ସତ କଥା ଆପଣଙ୍କର ଏ ଋଣ ମୋ ଜୀବନ ସାରା ଭୁଲିପାରିବି ମ୍ୟାଡାମ ଯଦି ଭବିଷ୍ୟତରେ କିଛି ଦରକାର ପଡ଼େ ଇଏ ଅଧମକୁ ନିଶ୍ଚୟ ମନେ ପକାଇବେ। ଆରେ ବାବା ସିଓର ହେଲେ ସେତେବେଳେ ଆପଣ ଭୁଲିଯିବେନି ତ ମ୍ୟାଡାମ ମୁଁ ଯେତେବେଳେ ଘରେ କହିଲି ଆପଣଙ୍କୁ ଆପଣ ଆପଣଙ୍କ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ସାରିଲା ପରେ ମୋର ଏ ମନଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି।